ଦେଖନ୍ତୁ, ସୋସିଆଲ ମିଡିଆରେ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ହ୍ୱାଟ୍ସଆପ୍ କରନ୍ତୁ ବା ଫେସବୁକ୍ କରନ୍ତୁ କିମ୍ବା ଗୁଗୁଲ୍ କରନ୍ତୁ, ସମସ୍ତେ ଆକ୍ଚୁଆଲି ଗୋଟେ ଟୁ ଫ୍ୟାକ୍ଟର ଭେରିଫିକେସନ ବା ଟୁ ଷ୍ଟେପ୍ ଭେରିଫିକେସନ ୟୁଜ୍ କରିବା କଥା। ଯଦି ଟୁ ଷ୍ଟେପ୍ କରୁନାହାନ୍ତି, ଇଣ୍ଟରନେଟ୍ ୟୁଜ୍ କରିବା କଥା ନୁହଁ, ମାନେ ଆପଣ ଯୋଉ ହ୍ୱାଟ୍ସଆପ୍ କି ଗୁଗୁଲ୍ କି ଆପଣଙ୍କର ଫେସବୁକ୍, କିନ୍ତୁ କିଏ ଦେଖନ୍ତୁ ଆପଣ କିଏ ଟୁ ଷ୍ଟେପ୍ ଭେରିଫିକେସନ ୟୁଜ୍ କରୁନାହାନ୍ତି। ଟୁ ଷ୍ଟେପ୍ କଲେ ଆପଣଙ୍କର ହ୍ୱାଟ୍ସଆପ୍ କେବେ ହ୍ୟାକ୍ ହବନି, ଫେସବୁକ୍ ବି ହ୍ୟାକ୍ ହବନି, କିମ୍ବା ଗୁଗୁଲ୍ ବି କେବେ ହ୍ୟାକ୍ ହବନି, ବା ୟୁଟ୍ୟୁବ୍ ବି ହ୍ୟାକ୍ ହବନି। ଆମେ ସବୁବେଳେ ଟୁ ଷ୍ଟେପ୍ ୟୁଜ୍ କରିବା କଥା, କୋଉ ଜାଗାରେ ଲେଖିବା କଥା, କୋଉ ଭଳିଆ କ'ଣ କରିବା କଥା, ଯଦି ପ୍ରୋବ୍ଲେମ୍ ହେଲା ଆମେ ତାପରେ କୋଉଠିକି କମ୍ପ୍ଲେନ୍ ଦେବା କଥା, ଆମେ କେମିତି କେମିତି ସେଟିଂ କରିବା, ଯୋଉଥିରେ ଆମର ଯେମିତି ଆମର ଦେଖନ୍ତୁ ଫେସବୁକ୍ରେ ଆପଣଙ୍କର ଦେଖନ୍ତୁ ପ୍ରାୟ ଶୁଣିଥିବେ ଯେ ମୋର ଆକାଉଣ୍ଟ ଗୋଟେ କିଏ ଖୋଲିଦେଇକି ମୋ ନାଁରେ ପଇସା ମାଗୁଛି ଲୋକଙ୍କୁ, ଏଇଟା କମନ୍। କିନ୍ତୁ ଆଜ୍ଞା ତାର ମାତ୍ର ଟିକେ ଗୋଟେ ଗୋଟେ ଷ୍ଟେପ୍ ସଲ୍ୟୁସନ୍ ହେଲା ଯେ ଆପଣ ଆପଣଙ୍କର ସେଟିଂ ଭିତରେ ପଶିକି ଫେସବୁକ୍ରେ ଖାଲି ଗୋଟେ କରିବେ, ଆପଣଙ୍କୁ ଫ୍ରେଣ୍ଡ ମାନଙ୍କୁ ଲୁଚେଇ ଦେବେ, ହାଇଡ୍ ମାଇ ଫ୍ରେଣ୍ଡସ୍, ମୋ ଛଡ଼ା ମୋ ଫ୍ରେଣ୍ଡ ମାନେ, ଆଉ ମୋ ଛଡ଼ା ମୋ ଫ୍ରେଣ୍ଡ କିଏ ଆଉ ଲୋକ ଦେଖିପାରିବେନି। ଯଦି ଆପଣଙ୍କ ଫ୍ରେଣ୍ଡ କିଏ ଅଛନ୍ତି ସାଇବର ଫ୍ରଡ୍ ମାନେ ଦେଖିପାରିବେନି, ତାହେଲେ ଦେଖିବେ କେବେ ଆପଣଙ୍କର ସେ ଯୋଉ ପଇସା କିଏ ଆପଣଙ୍କ ନାଁରେ ମାଗିବନି। ଏ ଯୋଉ ଛୋଟ ଛୋଟ ଜିନିଷ ଗୁଡା ଆମେ କ'ଣ ଜାଣିପାରୁନାହାନ୍ତି, ଆୱେରନେସ୍ ନାହିଁ, ଲୋକମାନେ ବି ଆୱେର ହବା ପାଇଁ ବି କିଛି ପ୍ରୋଗ୍ରାମ ବି ଦେଖୁନାହାନ୍ତି, ଟିଭିରେ ବି ଠିକରେ ଦେଖୁନାହାନ୍ତି, ସୋସିଆଲ ମିଡିଆରେ ବି କୋଉ ଗୋଟେ ଆକାଉଣ୍ଟ ଗୋଟେ ଆମେ ଯଦି କୋଉଟା ଗୋଟେ ଟିଭି ମିଡିଆ ବା ୱେବ ପୋର୍ଟାଲର ଯଦି ଆମେ ଗୋଟେ ସବସ୍କ୍ରାଇବ କରିଥିବା ନା ଜାଣିବା, ଆମେ ଆମେ ସମସ୍ତେ ସଲ୍ୟୁସନ୍ କହୁଛନ୍ତି ଯେ ଆମେ ଆୱେର ହବା ଦରକାର। ଆୱେର ହବୁ କେମିତି, ଆୱେର ହବୁ ଆପଣ ଦେଖିଲେ ତ ଆୱେର ହେବେ, ନହେଲେ କିଏ ଆପଣଙ୍କୁ ଆୱେର କରେଇଦେବ, ମନମନ୍ତ ଆୱେର ହେଇଯିବେନି। ଟିଭି ଦେଖିବା ଦରକାର, ପ୍ରିଣ୍ଟ ମିଡିଆରେ ପଢିବା ଦରକାର ରେଗୁଲାର, ସେ ଜିନିଷ ଆମେ କରୁନାହାନ୍ତି। ସେଇଥିପାଇଁ ସୋସିଆଲ ମିଡିଆରେ ଆମେ ଆସିଲେ ବି ଯେତେ ଆପଣ ଏକ୍ସପୋଜ୍ ହଉଛନ୍ତି, ଆପଣ ସେତେ ପ୍ରୋବ୍ଲେମରେ ପଡୁଛନ୍ତି। ଆପଣଙ୍କ ବିଷୟରେ ସାଇବର ଫ୍ରଡ୍ ମାନେ ସୋସିଆଲ ଇଞ୍ଜିନିୟରିଂ ବା ମାନେ ଆପଣଙ୍କ ବିଷୟରେ ସବୁ ଜାଣିଯାଉଛନ୍ତି। ଯଦି ସେ ଆପଣଙ୍କ ଫେସବୁକ୍ ଆସୁଛି, ସିଏ କାହାକୁ କୋଉ ଆଇଡିଓଲୋଜିରେ, କୋଉଠି କୋଉ ଧର୍ମର, କାହାକୁ ବିଶ୍ୱାସ କରୁଛି, ସିଏ କୋଉ ପ୍ରକାର, କୋଉଠିକି ଯାଉଛି, ସବୁ ଜିନିଷ ଆପଣଙ୍କ ସୋସିଆଲ ମିଡିଆରୁ ଜଣା ପଡ଼ିଯାଉଛି। ସେଥିପାଇଁ ଆମେ ଟିକେ ସୋସିଆଲ ମିଡିଆରେ ବି ଆମେ ଟିକେ ସତର୍କ ହେବା ଦରକାର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।